ଶାନ୍ତ ଓ ସରଳ ସ୍ୱଭାବ ଯାହାର ସୁମଧୁର ଯାର ଭାଷା ପଢ଼ାନ୍ତି ସେ ପାଠ ଦେଖାନ୍ତି ସେ ବାଟ ଆଣନ୍ତି ନବୀନ ଆଶା ସ୍ନେହ ବରଷି ପ୍ରେମକୁ ପରଷି କିଣନ୍ତି ଶିଶୁଙ୍କ ମନ ନୂତନ ପ୍ରତିଭା ପ୍ରସ୍ଫୁଟିତ କରି ବାଣ୍ଟିଥାନ୍ତି ନିଜ ଜ୍ଞାନ ଅଜ୍ଞାନ ବାଳୁତ ଚକ୍ଷୁ ଲାଭ କରେ ଦିବ୍ୟ ଜ୍ଞାନଜ୍ୟୋତି ପାଇ ଗୁରୁଙ୍କ ପ୍ରୟାସେ ମୃଣ୍ମୟ ପିଣ୍ଡୁଳା ସୁଗଠିତ ପାତ୍ର ହୋଇ କେତେ ଦୁଷ୍ଟ ମନାଶିଷ୍ଟ ହୋଇଯାଆନ୍ତି ଛାଟର ପ୍ରହାର ଖାଇ ବିଜ୍ଞ ଗୁଣୀ ହୋଇ ପ୍ରତିଷ୍ଠା ପାଆନ୍ତି ତାଙ୍କରି ଆଶିଷ ପାଇ ଧନ୍ୟ ହେଲି ତୁମ ସାନ୍ନିଧ୍ୟକୁ ପାଇ ଶୁଝିପାରିବିନି ଋଣ ଘେନ ମୋ ପ୍ରଣତି ହେଉ ହେ ସକତି ଆଚରେ ମୁଁ ତୁମ୍ଭ ଗୁଣ ଗୁରୁ ଆଚରେ ମୁଁ ତୁମ୍ଭ ଗୁଣ।